ଚାଲୁନୁ ବେ ଯିବା ଆମ୍ବ ତୋଳିବାକୁ। କୋଉଠି? ଏଇ ସେ ଯୋଉ ସେଦିନ ଯୋଉ ଆଣିଥିଲେ ସେ ଯୋଉ ଲେମ୍ବୁ ଚୋରି କରିଥିଲେ ଯୋଉ ବୁଢୀ ବାড়ିକୁ, ତାକୁ ଦିନେ ପାନେ ଚଖେଇବା ନା। ଆଉ ସେଦିନ ଆମ ଗୋଡିଲା ବାଡି ଧରି ଆଜି ଭାବୁଛି ଗୋଡେଇବ। ଲୁଚିକିନା ଯିବା, ଯେତିକ ଆମ୍ବ ହେଇଛି ସବୁ ସଫା କରିଦେବା। ଆଉ ଥବ ଯେ ଗୋଡେଇ। ଚାଲ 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 ଶୀଘ୍ର ଚାଲ ଶୀଘ୍ର ଚାଲ ଚାଲ। ଚାଲ ଆମ ସାଙ୍ଗେ ସଫା କରିଦେବା ଅଛି। ଆटे ଯୋଉ କର ବୁଢୀ ନହେଲେ ପଳେଇ ଆସିବ ଦେଖିଦବ ନା ଆମର। ତୁ ନିଜ ବାଟି ଚୁପ କରୁନୁ, କଣ କହୁଛୁ? ଚୁପଚାପ ଚାଲ। ଏତେ କଥା ଗପିଲା ବସି ତୁ ସବୁ ଆମ୍ବ ଖାଇବା ଆଉ। ସବୁ ଆମ୍ବ ଖାଇବା। ମୁଁ ଓହ୍ଲାଏ ଫାଷ୍ଟ ମୁଁ ଓହ୍ଲାଏ। ଧୀରେ ଧୀରେ କଣ୍ଟା ଗୁରା ଅଛି। ଧୀରେ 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 ଧୀରେ, ଜମା ବାଟି କରିବିନି, ଧୀରେ ଧୀରେ। କେତେ ଆମ୍ବ ପଡିଛି ଦେख देख କେତେ ଆମ୍ବ ପଡିଛି। ୱାଓ କେତେ ଆମ୍ବ, କେତେ ଆମ୍ବ ସବୁ ଚୋରି କରି ଆଜି ଆଉ ଆଜି ବି ଆମ୍ବ ଥଣ୍ଡା ହବ। ବଢି ଲୁଣ ଲଙ୍କା ଦେଇ ଖାଇବା ସବୁ। ଧୀରେ ଚାଲ। ଗୋଟା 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 ହଁ ମୁଁ ଏକ ବଡ ବଡ ପଡିଛି। ବଡ ବଡ ପଡିଛି ରୋଷେଇ, ବଡ ବଡ ପଡିଛି। ଏ ବଢିଆ ଆମ୍ବ ଆଉ। ଚାଲ ଚାଲ ଚାଲ। ଏ ମୁଁ ତ ପଛରେ ପଡିଛି, ଗୋଟେ ଅଛି ତ ପଛରେ ପଡିଛି। ବଢିଆ ହବ ଆଉ। ଏ ଲୁଣ ଲଙ୍କା ଦେଇ ସବୁ ଖାଇବା। ସେ ବୁଢୀକି ଦେଖିଦବୁ ଦେଖିଦବୁ। ବୁଢୀକି ଦେଖିଦବୁ। ଛାତ ଉପରେ କିଏ ଫଡ ଫଡ କଣ କଲାଣି? ଆଜବେଷ୍ଟ ଉପରେ କିଏ ଚଢିକିନା ଆମ୍ବ ଗଛରୁ ଆମ୍ବ ତୋଳୁছে କି? କଣ ଏମିତି ଫଡ ଫଡ ଶୁଭୁଛି? ଯାଏ ଦେଖେ ଟିକେ। ସାଙ୍ଗ ସେଠି ଛିଡା ହେବେ, ବୁଢୀ ଆଇଲାଣି ଦେଖିଦବ। ତୁ ପଳା ସେ ବୁଢୀ ଆଇଲେ ସତରେ ତୁ ପଳା। ମୁଁ ଏଇଠି ଗଛ ରହୁଛି ଯାଉଛି ତୁ ଜଲ୍ଦି ଲୁଚ, ତୁ ଜଲ୍ଦି ଲୁଚ। ବୁଢୀ ଆଇଲେଣି। ସାଙ୍ଗ ତୁ ଯା, ମୁଁ ଲୁଚିଲି। ବୁଢୀ ଆସିବ ମତେ ଦେଖିଦବ, ମୁଁ ବାର ଖାଇବି। ତୁ ବାର ଖାଇବୁ, ମୁଁ ବି ବାର ଖାଇବି। ମୁଁ ଯାଉଛି ଲୁଚିବି, ଗଛ ଚଢି ଯାଉଛି। କୁଆଡେ ଗଲ ବେ? କୁଆଡେ ଗଲ ସବିତା? ଖଡ ଖଡ ଇଆ କରୁଥିଲ, କୁଆଡେ ଗଲ? ଦେଖେ କୁଆଡେ ଗଲେ। ଗାଟା ଆମର କୁଆଡେ ଗଲା? ବାଡି ପଶା ଶଳା ତମକୁ ଦିନ ସାରା ଶୋଇବାକୁ ହଉନି, ଆସିକିନା ଖରା ବେଳିଆ ଛୁଆ ନାଟ କରୁଛନ୍ତି ଆସିକିନା ମୋ ବାରିରେ। ଆଉ କା ବାରି ମିଳୁନି, ଏଠି ଚାଲି ଯାଉଛନ୍ତି। କୁଆଡେ ଗଲା? କୁଆଡେ ଗଲା? କୁଆଡେ ଗଲା? କୁଆଡେ ସେ ଟୋକା? ଆରେ ହେ ତୁ ଆରି ଭିତରେ ପଇଛୁ ନାଇଁ ନାଇଁ? ବୁଢୀ ଆଇଲା, ବୁଢୀ ଆଇଲା, ବୁଢୀ ଆଇଲା, ବୁଢୀ ଆଇଲା। କୁଆଡେ ଗଲୁ ଶଳା ଟୋକା? ଦୌଡି ପଳଉଛୁ ନାଇଁ? ମୁଁ ଖାଲି ଯାଏ ତ ଖବର ବୁଝୁଛି। ଟୋକା ଟୋକି ଦିଟା ଯାକ ନାଟ କରୁଛ ଖରା ବେଳେ ଶଳା ନ ଶୋଇକିନା ନା? କୁଆଡେ ଗଲା ଶଳା ଟୋକା? ଏଇଠି ବଇଛୁ ନାଇଁ? ଦିଟା ବଇଛୁ ନା? ଗାଡା ମୂଷା